ଜୟ ଜଗନ୍ନାଥ ଦୋସ୍ତ। କ'ଣ ଜମ୍ବି ରିଅଲ ଲାଇଫରେ ବି ସତରେ ଅଛନ୍ତି କି ନା ଆମକୁ କେବଳ ଏହା ମୁଭିରେ ହିଁ ଦେଖାଯାଇଥାଏ? ଯଦି ଜମ୍ବିଜ୍ ଅଛନ୍ତି ତ କୋଉଠି ଅଛନ୍ତି? କ'ଣ ସତରେ ମଣିଷ ଜମ୍ବି ହୋଇପାରିବ? ଆସନ୍ତୁ ଜାଣିବା ଆଜିର ଏଇ ଭିଡ଼ିଓରେ। ତ ବନ୍ଧୁଗଣ, ଏମିତି ବହୁତ ସାରା ମୁଭି ଅଛି ଯେଉଁଥିରେ ତମେ ଜମ୍ବିସ୍କୁ ଦେଖିଥିବ। ଆଉ ଯଦି ସେହି ଜମ୍ବି ମଣିଷକୁ କାମୁଡ଼ି ଦେଲା ତ ମଣିଷ ବି ଜମ୍ବିରେ ପରିଣତ ହେବାର ମଧ୍ୟ ତମେ ଦେଖିଥିବ। କିନ୍ତୁ ଆପଣ କ'ଣ ଜାଣନ୍ତି କି ରିଅଲ ଲାଇଫରେ ବି ଏପରି ଏକ ଫଙ୍ଗସ୍ ଅଛି ଯାହା ପିମ୍ପୁଡ଼ିକୁ ସତରେ ଜମ୍ବିରେ ପରିଣତ କରିପାରେ? ଏହି ଫଙ୍ଗସର ନାଁ ହେଉଛି ଓଫିଓ କଡିସେପ୍ସ। ଏହାକୁ ଜମ୍ବି ଫଙ୍ଗସ୍ ମଧ୍ୟ କୁହାଯାଏ। ଯେତେବେଳେ ଏକ ପିମ୍ପୁଡ଼ି ଚାଲିବା ସମୟରେ ଏହି ଫଙ୍ଗସର ସ୍ପୋର ଉପରେ ପାଦ ଦିଏ, ସେତେବେଳେ ଏହି ଫଙ୍ଗସ୍ ପିମ୍ପୁଡ଼ିର ଶରୀରରେ ଲାଗିଯାଇଥାଏ। ତାପରେ ଏହି ଫଙ୍ଗସ୍ ପିମ୍ପୁଡ଼ିର ଶରୀର ଭିତରେ ଏକ ସେଲ୍ ଛାଡ଼ି ଦେଇଥାଏ। କିଛି ଦିନ ପରେ ଏହି ଫଙ୍ଗସ୍ ପିମ୍ପୁଡ଼ିକୁ ଭିତରୁ ଖାଇବା ଆରମ୍ଭ କରିଦିଏ। ଏହାର ସେଲ୍ ଗୁଡ଼ିକ ମଲ୍ଟିପ୍ଲାଏ ହେବାକୁ ଲାଗେ। ବାହାରୁ ଯଦି ପିମ୍ପୁଡ଼ିକୁ ଦେଖିବ, ଲାଗିବ ଯେ ପିମ୍ପୁଡ଼ି ପୁରା ଠିକ୍ ଅଛି, ତାକୁ କିଛି ବି ହେଇନି। କିନ୍ତୁ ଭିତରେ ଫଙ୍ଗସର ସେଲ୍ ଗୁଡ଼ିକ ମଲ୍ଟିପ୍ଲାଏ ହୋଇ ଚାଲିଥିବ। ଫଙ୍ଗସର ଓଜନ ପିମ୍ପୁଡ଼ି ଶରୀର ଓଜନର ଅଧା ହେବା ପର୍ଯ୍ୟନ୍ତ ଏହି ଫଙ୍ଗସ୍ ଗ୍ରୋ କରିଥାଏ। ତାପରେ ଏହି ଫଙ୍ଗସ୍ ତାର ଭୟଙ୍କର କାମ ଆରମ୍ଭ କରେ। ଫଙ୍ଗସର ସେଲ୍ ଗୁଡ଼ିକ ପିମ୍ପୁଡ଼ିର ବ୍ରେନ୍କୁ ଏକ କେମିକାଲ ସିଗ୍ନାଲ ପଠାଏ, ଯାହା ପିମ୍ପୁଡ଼ିକୁ ଅସ୍ୱାଭାବିକ ଭାବରେ ଆଚରଣ କରିବାକୁ ବାଧ୍ୟ କରେ। ଅର୍ଥାତ୍ ପିମ୍ପୁଡ଼ିର ବ୍ୟବହାରରେ କିଛି ପରିବର୍ତ୍ତନ ଆସେ। ସେତେବେଳେ ପିମ୍ପୁଡ଼ି ନିଜ ଗାତରୁ ବାହାରି ବାହାରକୁ ଚାଲିଯାଏ ଏବଂ ଏଣେ ତେଣେ ଚାରିଆଡ଼େ ବୁଲିବାକୁ ଲାଗେ। ଯେଉଁଠି ବି ଗୋଟେ ଗଛ ଦେଖେ, ସେଠି ସେ ଚଢ଼ିବା ଆରମ୍ଭ କରେ। ପ୍ରାୟ 25 ସେଣ୍ଟିମିଟର ଉପରକୁ ଚଢ଼ିଯାଏ। ତାପରେ ଏହା ଗୋଟେ ପତ୍ରକୁ କାମୁଡ଼ି ସେଠାରେ ରହିଯାଏ। ଏହି 25 ସେଣ୍ଟିମିଟର ଉଚ୍ଚତାରେ ଥିବା ତାପମାତ୍ରା ଓ ଆର୍ଦ୍ରତା ଏକ ଫଙ୍ଗସ୍ ଗ୍ରୋ କରିବା ପାଇଁ ଉପଯୁକ୍ତ ସ୍ଥାନ ହୋଇଥାଏ। ଏହି ସମୟରେ ଫଙ୍ଗସଟି ପିମ୍ପୁଡ଼ିର ବ୍ରେନ୍କୁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କରି ନେଇଥାଏ। ପିମ୍ପୁଡ଼ିଟି ନିଜ ଇଚ୍ଛାରେ ମଧ୍ୟ କୁଆଡ଼େ ଯାଇପାରି ନଥାଏ। ପିମ୍ପୁଡ଼ିଟି ପତ୍ରରେ ହିଁ ଲାଗି ରହିଥାଏ। କିଛି ଘଣ୍ଟା ମଧ୍ୟରେ ପିମ୍ପୁଡ଼ିଟି ମରିଯାଏ ଏବଂ ପିମ୍ପୁଡ଼ିର ଶରୀର ସେହି ଗଛର ପତ୍ରରେ ଲାଗି ରହିଯାଏ। 2-3 ଦିନ ପରେ ପିମ୍ପୁଡ଼ିର ମୃତ ଶରୀରରୁ ଧଳା କାଣ୍ଡ ଭଳି କିଛି ଫୁଟି ବାହାରିଥାଏ। ଏହି ଫଙ୍ଗସଟି ଗ୍ରୋ କରିବା ପାଇଁ ପିମ୍ପୁଡ଼ିର ମୃତ ଶରୀରକୁ ଆଧାର ଭାବେ ବ୍ୟବହାର କରି ପାଖାପାଖି 6 ସପ୍ତାହ ଭିତରେ ଫଙ୍ଗସଟି ସମ୍ପୂର୍ଣ୍ଣ ଭାବରେ ଗ୍ରୋ ହୋଇଯାଏ। ଗ୍ରୋ ହେବା ପରେ ପବନରେ ତାର ସ୍ପୋର ଗୁଡ଼ିକୁ ଛାଡ଼ିଥାଏ, ଯାହାଫଳରେ ଏହି ସ୍ପୋର ଦ୍ୱାରା ଅନ୍ୟ ପିମ୍ପୁଡ଼ିମାନେ ସଂକ୍ରମିତ ହୋଇ ପରେ ଜମ୍ବିରେ ପରିଣତ ହୋଇପାରିବେ। ତ ଏଠାରେ ପ୍ରଶ୍ନ ଉଠେ ଯେ କ'ଣ ଏହି ଜମ୍ବି ଫଙ୍ଗସ୍ ମଣିଷକୁ ବି କଣ୍ଟ୍ରୋଲ କରି ଜମ୍ବିରେ ପରିଣତ କରିପାରିବ କି? ଏହାର ଉତ୍ତର ହେଉଛି ନା। କିନ୍ତୁ ଆମେ ଏକଥା ଭୁଲିବା ଉଚିତ ନୁହଁ କି ଏସବୁ ଭାଇରସ୍, ବ୍ୟାକ୍ଟେରିଆ ପ୍ରଥମେ ମଣିଷମାନଙ୍କୁ ଇନଫେକ୍ଟ କରନ୍ତିନି। ଏମାନେ ପ୍ରଥମେ ଅନ୍ୟ କୌଣସି ଜୀବକୁ ଇନଫେକ୍ଟ କରନ୍ତି। ତାପରେ ବିଭିନ୍ନ ମାଧ୍ୟମ ଦ୍ୱାରା ମଣିଷ ଶରୀର ଭିତରକୁ ପ୍ରବେଶ କରି ମଣିଷକୁ ଇନଫେକ୍ଟ କରନ୍ତି। ଉଦାହରଣ ସ୍ୱରୂପ HIV ଭାଇରସକୁ ହିଁ ଦେଖିନିଅ। ଏହି ଭାଇରସ ସିମ୍ପାଞ୍ଜିରୁ ମଣିଷ ଶରୀରକୁ ଆସିଥିଲା, ଯାହା ପାଇଁ ଏଡ୍ସ ଆଜି ମାରାତ୍ମକ ରୋଗରେ ପରିଣତ ହୋଇସାରିଛି। କରୋନା ଭାଇରସକୁ ହିଁ ଦେଖିନିଅ। ଏହା ପ୍ରଥମେ ଚାଇନାର ୱୁହାନ ସହରରେ ସଂକ୍ରମଣ ହୋଇ ପରେ ପୁରା ବିଶ୍ୱରେ ବ୍ୟାପିଥିଲା। ବୈଜ୍ଞାନିକଙ୍କ ମତରେ ଏହି ଭାଇରସ ଆଗରୁ ବାଦୁଡ଼ିମାନଙ୍କ ଶରୀରରେ ମଧ୍ୟ ଦେଖିବାକୁ ମିଳିଥିଲା। ତାପରେ ଏହି ଭାଇରସ ସାରା ବିଶ୍ୱରେ ବ୍ୟାପିଥିଲା। ତ ଭାବିନିଅ, ଯଦି ଭବିଷ୍ୟତରେ କେବେ ବି ଏହି ଜମ୍ବି ଫଙ୍ଗସ୍ ମଣିଷ ଶରୀରକୁ ପ୍ରବେଶ କରିଗଲା, କ'ଣ ମଣିଷକୁ ବି କଣ୍ଟ୍ରୋଲ କରି ଜମ୍ବିରେ ପରିଣତ କରିଦେବ? ନା। କାହିଁକି ନା ମଣିଷର ଇମ୍ୟୁନ୍ ସିଷ୍ଟମ ବହୁତ ଷ୍ଟ୍ରଙ୍ଗ ଆଉ କମ୍ପ୍ଲେକ୍ସ ହୋଇଥାଏ, ଯାହାଫଳରେ ଏହି ଫଙ୍ଗସ୍ ଆମ ଶରୀରକୁ ଇନଫେକ୍ଟ କରିପାରିବନି। ଏହା କେବଳ ଛୋଟ ଛୋଟ ପୋକମାନଙ୍କୁ ହିଁ ଇନଫେକ୍ଟ କରିଥାଏ। ଭଲ ଖବର ହେଉଛି ଏହା ଯେ ମଣିଷ ପାଇଁ ଏପର୍ଯ୍ୟନ୍ତ ଏପରି କୌଣସି ଫଙ୍ଗସ୍ ନାହିଁ ଯାହା ମଣିଷକୁ ଜମ୍ବିରେ ପରିଣତ କରିଦେବ।